ଆଫଗାନିସ୍ତାନକୁ ଦଖଲ କରିବା ପରେ ତାଲିବାନକୁ ପ୍ରଥମ ଥର ମିଳିଛି ଚ୍ୟାଲେଞ୍ଜ। ବଗଲାନ ପ୍ରଦେଶର ତାଲିବାନ ପୋଷର ହୋଇଛି ଘାତ ଆକ୍ରମଣ। ଏହି ଆକ୍ରମଣରେ 300 ତାଲିବାନ ଯୋଦ୍ଧାଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ସେହିଭଳି ମଧ୍ୟ ଟୋଟୋ ନ୍ୟୁଜ୍କୁ ଉତ୍ତର ଆଫଗାନିସ୍ତାନ ପ୍ରାପ୍ତ ବାଗଲାନର ସ୍ଥାନୀୟ ସୂତ୍ରରୁ ଶନିବାର ଏଭଳି ସୂଚନା ମିଳିଛି, କାରଣ ସ୍ଥାନୀୟ ବିଦ୍ରୋହୀ 3 ଜିଲ୍ଲାରେ ତାଲିବାନର ନିୟନ୍ତ୍ରଣ ଫେରାଇ ନେଇଛି। କୁହାଯାଉଛି ଯେ ଦୁଇ ପକ୍ଷ ଭିତରେ ହତାହତର ଖବର ରହିଛି। 34 ଭିତରୁ 33 ପ୍ରଦେଶର ପତନ ପରେ ତାଲିବାନ କାବୁଲ ଦଖଲ କରିଥିଲା। ବାନୋରର ପୂର୍ବତନ ପୁଲିସ ମୁଖ୍ୟ ଅସଦୁଲ୍ଲା କହିଛନ୍ତି ଉପରବାଲା ଓ ମୁଜାହିଦିନର ସମର୍ଥନକୁ 3 ଜିଲ୍ଲାକୁ ମୁକ୍ତ କରିଦିଆଯାଇଛି। ଆମେ ଏବେ ଖିଞ୍ଜାନ ଜିଲ୍ଲା ଆଡ଼କୁ ବଢ଼ୁଛୁ, ଖୁବ୍ ଶୀଘ୍ର ବଗଲାନ ପ୍ରଦେଶକୁ ସଫା କରିଦେବୁ, କାରଣ ବାଗଲାନରେ ରାଜମାର୍ଗ ଦାୟିତ୍ୱରେ ଥିବା ପୂର୍ବତନ ପୁଲିସ କମାଣ୍ଡର ଘନି ଆଣ୍ଡରା ବି କହିଛନ୍ତି ଯେ ଆଲ୍ଲାହଙ୍କ ସାହାଯ୍ୟରେ ଆମେ ବହୁ ବଡ଼ ସଂଖ୍ୟାରେ ତାଲିବାନକୁ ମାରିବାରେ ସଫଳ ହୋଇଛୁ। ବର୍ତ୍ତମାନ ଆମେ ବାନୁ ଜିଲ୍ଲା ଜନସାଧାରଣ ବିଦ୍ରୋହୀ ଶକ୍ତିଙ୍କ ଅଧୀନରେ ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ତାଲିବାନର ଯେଉଁ 300 ଜଣ ନିହତ ହୋଇଛନ୍ତି, ଡବଲ ଆଟାକ୍ କରିଛନ୍ତି ତାଲିବାନ ଉପରେ ଆଫଗାନିସ୍ତାନ, ଯାହାଫଳରେ 300 ଯୋଦ୍ଧା ନିହତ ହୋଇଛନ୍ତି, ହାତରୁ ମଧ୍ୟ 3 ଜିଲ୍ଲା ଯାଇଛି ତାଲିବାନର। ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ତାଲିବାନ ଆଫଗାନିସ୍ତାନର ଚରମ ପରିସ୍ଥିତି ଯାହା ବର୍ତ୍ତମାନ ରହିଛି ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ତେଣୁ ନିଶ୍ଚିତ ଭାବରେ ତାଲିବାନ ଉପରେ ଡବଲ ଆଟାକ୍ କରିଛି ଆଫଗାନିସ୍ତାନ, କାରଣ ଆଫଗାନିସ୍ତାନ କେବେ ବି ଛାଡ଼ିବନି। ସେଥିପାଇଁ ମଧ୍ୟ ଆମେ ବର୍ତ୍ତମାନ କହିବା ଅଲରେଡ଼ି ଏମର୍ଜେନ୍ସିରେ ବୈଠକ ମଧ୍ୟ 7 ଦେଶ ମିଶିକି ଅଲରେଡ଼ି ବୈଠକ ବସିସାରିଲାଣି। ତାଲିବାନର ଏମିତି କ୍ରୂରତା ପାଇଁ କ'ଣ କରାଯିବ? ନିଶ୍ଚିତ ଭାବରେ ଆପଣଙ୍କର କ'ଣ ମତ ରହିଛି ତାଲିବାନ ଆଫଗାନିସ୍ତାନକୁ ନେଇକି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।